ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗତକାଲିର ଭିଡ଼ିଓ ଦେଖି ମୋତେ ଏତେ ଭଲ ପାଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ଯାହା ହଉ, ଭଲ ପାଇବା ହିଁ ମଣିଷର ପ୍ରଥମ କର୍ତ୍ତବ୍ୟ। ତେଣୁ ପ୍ରଥମେ ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା। ମୁଁ ଗୋଟେ ଆଜି ସୁନ୍ଦର କଥା କହିବି। ମୋ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ କଥା କହିଛନ୍ତି, କାହାରି ଦୁଃଖର କାରଣ ହୁଅ ନାହିଁ, କେହି ତମ ଦୁଃଖର କାରଣ ହେବେ ନାହିଁ। ପ୍ରକୃତରେ ଏ କଥାଟି ଏତେ ସୁନ୍ଦର। ସତରେ ଆମେ ଯଦି କାହା ଦୁଃଖର କାରଣ ହେବା ନା, ଆମ ଦୁଃଖର କିଏ କାରଣ ହେବ? ଆମେ ଯଦି କାହାର ଅମଙ୍ଗଳ ଚିନ୍ତା କରିବା, ଆମ ପାଇଁ ମଧ୍ୟ ଆଉ ଅନ୍ୟ କିଏ ଅମଙ୍ଗଳ ଚିନ୍ତା କରୁଥିବ। ଆଉ ଆମେ ଯଦି କାହାରି ମାନେ କାହା ଦୁଃଖର କଣ୍ଟା ହେବା, ଆମ ପାଇଁ ଆମ ଦୁଃଖରେ କିଏ ଜଣେ କଣ୍ଟା ହେଇ ଠିଆ ହେବ। ତେଣୁ ପ୍ରକୃତରେ ଆମେମାନେ ଚେଷ୍ଟା କରିବା କାହାରି ଦୁଃଖର କାରଣ ନ ହେବା ପାଇଁ। ଯଦି ଆମେ ଯଦି କାହାରି ଆମେ ଯଦି ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା, ଆମ ପାଇଁ ମଧ୍ୟ ଜଣେ କିଏ ମଙ୍ଗଳ ଚିନ୍ତା କରୁଥିବ। ଏଇଟା ପ୍ରକୃତ ସତ୍ୟ କଥା। ଯେଉଁମାନେ ଅନ୍ତରରେ ଏଇ କଥାଟାକୁ ଗ୍ରହଣ କରିବେ, ଭାବିବେ ଏ କଥାଟି କେତେ ସୁନ୍ଦର କଥାଟି। ଆଜି ସମାଜ ଯଦି ପଥଭ୍ରଷ୍ଟ ହେଇଛି, ନଷ୍ଟ ହେଇଛି, କାରଣ ହେଉଛି ଆମର ଏଇ ମଣିଷମାନଙ୍କର ପ୍ରକୃତି ପାଇଁ। ଆମ ପ୍ରକୃତିକୁ ବଦଳାଇବା ପାଇଁ ଚେଷ୍ଟା କରିବା। ଆମେ ଯଦି ଆମ ଚିନ୍ତାଧାରା ଯଦି ଠିକ୍ ରହିବ, ମଣିଷର ଚିନ୍ତାଧାରା ଠିକ୍ ରହିବ, ତାହେଲେ ଏ ସମାଜ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବ। ଏଇ ମଣିଷ ସମାଜ ପାଇଁ ହିଁ ମଣିଷ ଆଜି ପଥଭ୍ରଷ୍ଟ ହେଉଛି। ତେଣୁ ପ୍ରଥମେ ମଣିଷକୁ ତା'ର ଚିନ୍ତାଧାରା ବଦଳାଇବା ପାଇଁ ପଡ଼ିବ। ସତରେ ଏ କଥାଟି ଆପଣମାନେ ନିଶ୍ଚୟ, ମୁଁ ଯାହା ଭାବୁଛି, ମୋ କଥାଟି ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ। ଯଦି ମୋ କଥାଟା ଭଲ ଲାଗିଥାଏ, ସମସ୍ତେ କମେଣ୍ଟ ମଧ୍ୟ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।